ସବୁ ଭୁଲ ହେଇଯିବ। ବାବା, ଆଉ ଗୋଟେ କଥା ବି କୁହନ୍ତୁ ଯେ କି ମାଳିକାରେ ଯାହା ଲେଖା ଥିଲା ଯେ କି ଖଡ଼ିକାରଙ୍କର ଗଣନା ଏଠି ଭୁଲ ହେଇଯିବ। ଭୁଲ ହେଇଯିବ, ହେଇଗଲା ତ ଆଉ। ଏଠି ହେଇଗଲା। ଇଆଡ଼ିକି ଆପଣ ଯେତେ ଜାତକ କର, ସବୁ ଭୁଲ ଆସିବ ଆଉ। ସବୁ ଭୁଲ ଆସିବ। ହଁ। ତେବେ 2 ଦିନ ଆସୁ ଦେଖେଇବ ନା। ଆଚ୍ଛା, ତେବେ ଖଡ଼ି ସବୁ 2 ଦିନ, ପୂର୍ଣ୍ଣିମା 2 ଦିନ, ଏକାଦଶୀ ଦିନ, ସବୁ 2 ଦିନ କରୁନି। ହଁ। ତେବେ ପାଞ୍ଚ ଶନିବାର କଲେ, କିଏ କଲେ ମଙ୍ଗଳବାର ଏକାଦଶୀ, ଗୋଟେ ଗୁରୁବାର କଲେ, କିଏ 2 ଦିନ ଏକାଦଶୀ କହୁଛି, ପୁଣି ସବୁ ଏମିତି। ହଁ, ସବୁ ଏଥର ସବୁ ଡବଲ ଡବଲ ହିଁ ହେଲା। ତାଙ୍କର ସଠିକ ସମୟ ନିରୂପଣ କେହି କରିପାରିଲେ ନାହିଁ। ସେଇଟା କୋଉ ଦେଖ, କୋଉ ମୀନ ଶନିରେ ଦେଇଥିଲା କି? ନାଇଁ, ଏଇଟା ଗୋଟେ ଭଲ କଥା ଆପଣ କହିଲେ। ଏଇଟା କୋଉ ମୀନ ଶନିରେ ହେଇନଥିଲା। ହଁ, ଠିକ। ଆଚ୍ଛା ବାବା, ଗୋଟେ କଥା କୁହନ୍ତୁ। ଆମେ ଦେଖିଲେ ଯେ କି 2024 ଆଉ 2025ରେ ମାନେ ଆମେ ଦେଖିଲେ ଯେ କି ପୂର୍ଣ୍ଣିମା ଆଉ ସଂକ୍ରାନ୍ତି ମାନେ ଗୋଟେ ତିଥିରେ ପଡ଼ିଲା, ପୁଣି ଅନ୍ୟ ପୁଣି ଏକାଧିକ ବାର ପଡ଼ୁଛି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ। ଏଇ ବର୍ଷ ମଧ୍ୟ ଅନେକ ବାର ଅଛି। ତେବେ ଏଇଟା ପୁଣି କ'ଣ ସଂକେତ ଦେଉଛି? ଦେଖନ୍ତୁ, ସେଇ ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା ଯୋଉଦିନ ପଡିଥିଲା, ସେଇ ସମୟରେ ଧଉଳିରେ ଅଶୋକ ରାଜା 6 ଲକ୍ଷ ସୈନ୍ୟକୁ ମାରିଥିଲେ। ଆରେ ରେ ରେ! ସେଇ ତିଥିରେ। ସେଇ ସମୟ ପଡିଥିଲା, ସେଇ ସମୟର ଅଶୋକ ସମୟ ଯୋଉ ତିଥିଟା, ସେଇ ସମୟ ବର୍ତ୍ତମାନ ପଡିଥିଲା। ସେ ସବୁ ଯୁଦ୍ଧ ଯୋଦ୍ଧା ମାନେ ସବୁ ମଲେ ସେଠି, ମାରିଥିଲେ। ତାପରେ ଚଣ୍ଡାଶୋକରେ ଧର୍ମାଶୋକ ହେଲେ ଧଉଳିରେ। ସେଇଥିପାଇଁ ଗୋଟେ ଯଜ୍ଞ କାର୍ଯ୍ୟକ୍ରମ ହେଇନଥିଲା କି? ହଁ, ଏଇ 6 ତାରିଖ ହେଇଥିଲା। ଆଜ୍ଞା। ଏଇ 6 ତାରିଖ ହେଇଥିଲା, ବହୁତ ବହୁତ ବଡ଼ ଆକାରରେ ହେଇଥିଲା। ପ୍ରଥମ ଥର ପାଇଁ ଏଇଟା ହେଇଥିଲା। ଆଜ୍ଞା। ହଁ, ଠିକ। ସେଠି ଯୋଉ ହଜାର ଲକ୍ଷ ଲକ୍ଷ ପ୍ରେତ ମଧ୍ୟ ଏପର୍ଯ୍ୟନ୍ତ ବୁଲୁଛନ୍ତି। ସେଠି ଗୋଟେ ପ୍ରେତ କୁଣ୍ଡ ଅଛି ଦୟା ନଦୀ କୂଳରେ। ଆଚ୍ଛା, ସେଠି ଗୋଟେ ପ୍ରେତ କୁଣ୍ଡ ବି ଅଛି। ରାତିରେ ଯାଇପାରିବେନି। ଗୋଟେ ଯଦି ଦୀପ ଲଗେଇବେ, ଆପଣ ସେଠି ରାତିରେ ଯାଇପାରିବେନି ଏପର୍ଯ୍ୟନ୍ତ ସୁଦ୍ଧା ବି। ଆରେ ରେ, ଆପଣ ଏଇଟା ହଉଛି ଶବ୍ଦ ହଉଛି। ଆପଣ ଏଇଟା ଏକ୍ସପେରିମେଣ୍ଟ କରିଛନ୍ତି? ହଁ, ଆପଣ ବି କରିପାରିବେ, କିଛି ଅସୁବିଧା ନାହିଁ। ଯିଏ ଯାଇପାରିବ କରିପାରିବ। ସେ ଲକ୍ଷ ଲକ୍ଷ ଯୋଉ ମରିଛନ୍ତି, ସେ ମୋକ୍ଷ ହେଇନାହାନ୍ତି। ସେମାନେ ପଞ୍ଚସଖା ଲାଷ୍ଟକୁ ଆସିକି ସେଇ ଜାଗାରେ ରାସ କରିବେ। ସେଠି ଯୋଉ ଧନକରଗଡ଼ ପାହାଡ ଅଛି, ଆମର ଯୋଉ ଅଶ୍ୱତ୍ଥାମା ଗୁଫା ଅଛି, ସେ ଗୁଫାରେ ଗୋଟେ ଗୁଫା ଭିତରେ ତିଳକ ଲିପି ଅଛି, ଗୋଟେ ଅସ୍ତ୍ର ଅଛି ସେଠି। ଅଶ୍ୱତ୍ଥାମା ଗୁଫା ବୁଲି, ସବୁ ଅଶ୍ୱତ୍ଥାମା ବୁଲୁଛି। ପଞ୍ଚସଖା ମାନେ କଳିଯୁଗ 2026 ଫେବୃଆରୀ ସେଠି କାର୍ଯ୍ୟକ୍ରମ ହବ, ବହୁତ ଜିନିଷ ଗୁପ୍ତରେ ହବ। ସେଠି ହେଲା ମାନେ ସେ ପ୍ରେତ ଗୁଡା ସବୁ ମୋକ୍ଷ ହେବେ। ଫେବୃଆରୀ 2026? ଆଜ୍ଞା। 2026 ଫେବୃଆରୀ। ବାବା, କ'ଣ ମାନେ ସେଇଟା କୋଉଥିପାଇଁ ମାନେ? 2026 ଫେବୃଆରୀରେ ସେଇ ଧଉଳି ପାହାଡ ମାନେ ଯୋଉ ଅଶ୍ୱତ୍ଥାମା ଗୁମ୍ଫା ନିକଟରେ ପଞ୍ଚସଖାଙ୍କର ରାସ ହବ। ନିତ୍ୟ ରାସ, ମହାନିତ୍ୟ ରାସ, ପଦ୍ମନ ରାସ, ଗୁପ୍ତ ଅନନ୍ତ ରାସ, ଗୁଜୁରୀ ରାସ, ପଟଳ, ସଙ୍ଗୀତା, କବଚ, ଅବଧ କବଚ, ଅଷ୍ଟଗୁଜରୀ, ନବଗୁଜରୀ, 15, ପାଦବନ୍ଦନା, ଶ୍ରୁତି ବନ୍ଦନା, ଶ୍ରୁତିକାବ୍ୟ ଏବଂ ସୁଦର୍ଶନ ଚକ୍ର।